ଜୟ ଜଗନ୍ନାଥ। ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ ଟିଭି। ଆଜି ଆମେ ଏହି ଭିଡ଼ିଓରେ ଶ୍ରୀମନ୍ଦିର ସମ୍ପର୍କିତ କେତେକ ଜ୍ଞାତବ୍ୟ ତଥ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମ ଶ୍ରୀମନ୍ଦିର ମାଳବ ଦେଶର ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିର୍ମାଣ କରିଥିଲେ। ମାଳବ ଦେଶ ହେଉଛି ବର୍ତ୍ତମାନର ମଧ୍ୟପ୍ରଦେଶ ଆଉ ଅବନ୍ତୀ ନଗର ହେଉଛି ଉଜ୍ଜୟିନ। ଶ୍ରୀକୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କ ଦ୍ୱାରା ରଚିତ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡରେ 60ଟି ଅଧ୍ୟାୟ, ପ୍ରାୟ 4000 ଶ୍ଲୋକରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ମହିମା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଏହି ଯେଉଁ ଶ୍ଲୋକଟି ଆପଣ ଦେଖୁଛନ୍ତି, ଏହା ହେଉଛି ସେ 60 ଅଧ୍ୟାୟର 21 ନମ୍ବର ଅଧ୍ୟାୟର 60 ନମ୍ବର ଶ୍ଲୋକ। ଏଠି ଦେବର୍ଷି ନାରଦଙ୍କୁ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରାର୍ଥନା କରୁଛନ୍ତି, "ଭଗବଦ୍ ବପୁରାଭାସି ପ୍ରାସାଦସ୍ତୁ ଚିରମୟୀ ଇତ୍ୟୁକ୍ତ୍ୱା ପାଦୟୋର୍ମୂର୍ଦ୍ଧ୍ନା ପ୍ରଣନାମ ସ ନାରଦମ୍।" ମୋର ଏହି ପ୍ରାସାଦଟି ଯେପରି ଚିରକାଳ ପର୍ଯ୍ୟନ୍ତ ଶ୍ରୀ ଭଗବାନଙ୍କ ଶରୀର ଆଭା ସମ୍ପନ୍ନ ହୋଇ ରହିବ, ଏହି କଥା କହି ରାଜା ମୁନିବରଙ୍କ ପାଦଦ୍ୱୟରେ ମସ୍ତକ ଲଗାଇ ପ୍ରଣାମ କରିବାକୁ ଲାଗିଲେ। ଅର୍ଥାତ୍ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେବର୍ଷି ନାରଦଙ୍କୁ ପ୍ରାର୍ଥନା କରୁଛନ୍ତି କି ଶ୍ରୀମନ୍ଦିର ସର୍ବଦା ଶ୍ରୀ ଭଗବାନଙ୍କର ଶରୀରର ଆଭା ବା ତେଜ ସମ୍ପନ୍ନ ହୋଇ ରହିବ। ତେଣୁ ଶ୍ରୀମନ୍ଦିର ସାକ୍ଷାତ ଭଗବତ ସ୍ୱରୂପ ଅଟନ୍ତି। ମହାପ୍ରଭୁ ମଧ୍ୟ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି, "ବରମ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରାସ୍ତୁ ତେ ଉତ୍ସୃଜ୍ୟ ବିତ୍ତ କୋଟିସ୍ତୁ ଯନ୍ମମାୟତନମ୍ କୃତମ୍।" ହେ ରାଜେନ୍ଦ୍ର, ତୁମେ ଯେତେବେଳେ କୋଟି କୋଟି ରତ୍ନ ଉତ୍ସର୍ଗ କରି ମୋର ମନ୍ଦିର ସ୍ଥାପନ କରିଅଛ, ମୁଁ ତୁମ୍ଭକୁ ଏହି ବର ଦେଉଅଛି ଯେ ମୋ ପ୍ରତି ତୁମ୍ଭର ଭକ୍ତି ଅଚଳ ହେଉ। "ଭଙ୍ଗେପ୍ୟେତସ୍ୟ ରାଜେନ୍ଦ୍ର ସ୍ଥାनं ନ ତ୍ୟଜ୍ୟତେ ମୟା କାଳାନ୍ତରେପି ଯୋପ୍ୟନ୍ୟଃ ପ୍ରାସାଦಂ କାରୟିଷ୍ୟତି।" ଏହା ଭଗ୍ନ ହୋଇଗଲେ ମଧ୍ୟ ମୁଁ କଦାପି ହେଲେ ଏହି ସ୍ଥାନ ପରିତ୍ୟାଗ କରିବି ନାହିଁ। କାଳାନ୍ତରେ ଯଦି କେହି ଏହି ସ୍ଥାନରେ ମୋର ମନ୍ଦିର ନିର୍ମାଣ କରିବେ, "ତବୈବ କୀର୍ତ୍ତି ସା ନୂନମ୍ ତ୍ୱତ୍ପ୍ରୀତ୍ୟା ତତ୍ର ମେ ସ୍ଥିତିଃ ସତ୍ୟମ୍ ସତ୍ୟମ୍ ପୁନଃ ସତ୍ୟମ୍ ସତ୍ୟମେବ ବ୍ରବୀମି ତେ।" ଏହା ନିଃସନ୍ଦେହ ଯେ ତାହା ତୁମ୍ଭର ହିଁ କୀର୍ତ୍ତି ହେବ ଏବଂ ତୁମ୍ଭ ପ୍ରତି ମୋର ଅସୀମ ପ୍ରୀତିବଶତଃ ସେହି ମନ୍ଦିରରେ ମୁଁ ଅବସ୍ଥାନ କରିବି। ମୁଁ ତୁମ୍ଭ ନିକଟରେ ଏହା ଚତୁର୍ବାର ସତ୍ୟ କରି କହୁଛି। ଶ୍ରୀମନ୍ଦିର ସମ୍ବନ୍ଧୀୟ କିଛି ଜ୍ଞାତବ୍ୟ ତଥ୍ୟ ବିଷୟରେ ବର୍ତ୍ତମାନ ଜାଣିବା। ନୀଳାଦ୍ରି ମହୋଦୟ କ'ଣ? ସ୍କନ୍ଦ ପୁରାଣ ଅନୁଯାୟୀ ବୈଶାଖ ମାସର ପୁଷ୍ୟା ଯୋଗଯୁକ୍ତ ଶୁକ୍ଲପକ୍ଷ ଅଷ୍ଟମୀ ତିଥି ଗୁରୁବାର ଦିନ ବ୍ରହ୍ମାଜୀ ଏହି ଶ୍ରୀମନ୍ଦିରର ପ୍ରତିଷ୍ଠା କରିଥିଲେ। ତେଣୁ ଏହି ତିଥିକୁ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟ ନାମରେ ପାଳନ କରାଯାଏ। ବର୍ତ୍ତମାନ ପରିଦୃଶ୍ୟମାନ ଶ୍ରୀମନ୍ଦିର କିଏ ନିର୍ମାଣ କରିଛନ୍ତି? ବର୍ତ୍ତମାନ ପରିଦୃଶ୍ୟମାନ ଶ୍ରୀମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ତଥା ଶ୍ରୀମନ୍ଦିର, ଜଗମୋହନ, ରତ୍ନ ସିଂହାସନ ଇତ୍ୟାଦିର ପୂର୍ଣ୍ଣାଙ୍ଗ ତୃତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ବର୍ତ୍ତମାନ ଶ୍ରୀମନ୍ଦିରଟି କେଉଁ ଶୈଳୀରେ ନିର୍ମିତ? ଉତ୍କଳୀୟ ଶିଳ୍ପକଳାର ଶ୍ରେଷ୍ଠ ସ୍ଥାପତ୍ୟ ଶ୍ରୀବତ୍ସ ଖଣ୍ଡଶାଳର ଅପୂର୍ବ ନିଦର୍ଶନ ଏହି ଭବ୍ୟ ମନ୍ଦିରଟି ପଞ୍ଚରଥ ଶୈଳୀର ରେଖଶ୍ରେଣୀୟ ମନ୍ଦିର ଅଟେ ଓ ମନ୍ଦିରର ଜଗମୋହନ ଓ ଭୋଗମଣ୍ଡପ ପୀଢ଼ ଶୈଳୀର ମନ୍ଦିର ଅଟେ। ଶ୍ରୀମନ୍ଦିରର ଉଚ୍ଚତା କେତେ? ପୁରୀ ବଡ଼ଦାଣ୍ଡରୁ ଶ୍ରୀମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ ଏବଂ ଶ୍ରୀମନ୍ଦିରର ବେଢ଼ାପତନ ଠାରୁ ଶ୍ରୀମନ୍ଦିରର ଉଚ୍ଚତା ହେଲା 194 ଫୁଟ। ଶ୍ରୀମନ୍ଦିରର ବିଜେସ୍ଥଳୀଟି କେତେ ଏକର ଜାଗା ଉପରେ ଅବସ୍ଥିତ? ଶ୍ରୀମନ୍ଦିରର ବିଜେସ୍ଥଳୀଟି ମୋଟ 10 ଏକର 734 ଡିସିମିଲ ଜମି ଉପରେ ଅବସ୍ଥିତ। ବନ୍ଦୋବସ୍ତ ରେକର୍ଡ ଅଫ୍ ରାଇଟ୍ସ ମୁତାବକ ଏହି ମୌଜାର ନାମ କ'ଣ ଓ ସମୁଦାୟ କେତୋଟି ପ୍ଲଟ୍ ଉପରେ ଏହି ଶ୍ରୀମନ୍ଦିର ରହିଅଛି? ଏହି ମୌଜା ବା ରାଜସ୍ୱ ଗ୍ରାମର ନାମ ବଡ଼ଦେଉଳ ସାହି। ପୁରୀ ସଦର ତହସିଲ ଅନ୍ତର୍ଭୁକ୍ତ ଖାତା ନମ୍ବର 26ର ସର୍ବମୋଟ 179 ଗୋଟି ପ୍ଲଟ୍ ଉପରେ ଶ୍ରୀମନ୍ଦିର ବିଜେସ୍ଥଳୀଟି ରହିଅଛି। ପ୍ରଜା ଖାତାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀକ୍ଷେତ୍ର ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି, ପୁରୀଙ୍କ ନାମେ ରେକର୍ଡ ହୋଇଛି। ଶ୍ରୀମନ୍ଦିରରେ ଛୋଟ ବଡ଼ ହୋଇ କେତୋଟି ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି? ଶ୍ରୀମନ୍ଦିର ପରିସରରେ ଛୋଟ ବଡ଼ ହୋଇ ମୋଟ 95 ଗୋଟି ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ରହିଛି। ଶ୍ରୀମନ୍ଦିର କେତେ ଭାଗରେ ବିଭକ୍ତ? ଶ୍ରୀମନ୍ଦିର ଚାରି ଭାଗରେ ବିଭକ୍ତ: ବିମାନ ବା ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଆଉ ଭୋଗମଣ୍ଡପ। ବିମାନ ବା ଗର୍ଭଗୃହରେ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି ଆଉ ଜଗମୋହନ ତାଙ୍କ ସାମ୍ନାଟା। ନାଟମଣ୍ଡପ ହେଉଛି ଯେଉଁଠି ଗରୁଡ଼ ଅଛନ୍ତି ଏବଂ ଭୋଗମଣ୍ଡପ ଗରୁଡ଼ଙ୍କ ପଶ୍ଚାତ ଭାଗରେ ଥିବା ମଣ୍ଡପ। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରରେ ତିନି ପାର୍ଶ୍ୱରେ ଶ୍ରୀହରିଙ୍କ କେଉଁ ତିନି ଅବତାରଙ୍କ ଶ୍ରୀ ବିଗ୍ରହ ସ୍ଥାପିତ ହୋଇଛନ୍ତି? ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଶ୍ରୀ ବରାହ ଭଗବାନଙ୍କର, ପଶ୍ଚିମରେ ଶ୍ରୀ ନୃସିଂହ ଭଗବାନଙ୍କର ଓ ଉତ୍ତର ଦିଗରେ ଶ୍ରୀ ବାମନ ଭଗବାନଙ୍କର ଶ୍ରୀ ବିଗ୍ରହ ସ୍ଥାପିତ ହୋଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟତଃ କେଉଁ ପ୍ରସ୍ତରମାନଙ୍କରେ ନିର୍ମିତ? ଶ୍ରୀମନ୍ଦିର ବଉଳମାଳା ବା ସାହାଣ ପ୍ରସ୍ତରରେ ନିର୍ମିତ। ଏହାକୁ ଇଂରାଜୀରେ ଖଣ୍ଡାଲାଇଟ୍ ଷ୍ଟୋନ୍ କୁହାଯାଏ। ଏତଦ୍ବ୍ୟତୀତ ନାଟମଣ୍ଡପ, ଗର୍ଭଗୃହ, ଜଗମୋହନ, ରତ୍ନସିଂହାସନ ଓ କେତେକ ଦ୍ୱାରବନ୍ଧ ଇତ୍ୟାଦି କଳାମୁଗୁନି ପଥରରେ ନିର୍ମିତ। କେଉଁ ମସିହାରେ ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତିରାଜି ଭାବେ ଘୋଷଣା କରାଯାଇଥିଲା? 1975 ମସିହା ଫେବୃଆରୀ 8 ତାରିଖରେ ଭାରତ ସରକାରଙ୍କ ଏକ ବିଜ୍ଞପ୍ତି ଅନୁଯାୟୀ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଜାତୀୟ କୀର୍ତ୍ତିରାଜି, ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟ ରୂପେ ସ୍ୱୀକୃତି ଦିଆଯାଇଥିଲା। ଶ୍ରୀମନ୍ଦିରର ସଂରକ୍ଷଣ ଓ ମରାମତି ନିମନ୍ତେ କେଉଁ ମସିହାରେ ଚୁକ୍ତିନାମା ସ୍ୱାକ୍ଷରିତ ହେଲା? ଶ୍ରୀ ଜଗନ୍ନାଥ ମନ୍ଦିରର ସଂରକ୍ଷଣ ଓ ମରାମତି ନିମନ୍ତେ ପ୍ରତ୍ନତତ୍ତ୍ୱ ବିଭାଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟରେ 1979 ମସିହା ଅଗଷ୍ଟ ମାସ 8 ତାରିଖରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ଅନୁଯାୟୀ ମୁଖ୍ୟ ମନ୍ଦିର ଅର୍ଥାତ୍ ବଡ଼ଦେଉଳ, ତତ୍ସଂଲଗ୍ନ 95ଟି ପାର୍ଶ୍ୱ ଦେବାଦେବୀ ମନ୍ଦିର, କୁର୍ମବେଢ଼ା, ମେଘନାଦ ପାଚେରୀ ଓ ବେଢ଼ା ଭିତରେ ଥିବା ଦୁଇଗୋଟି ଉପବନର ରକ୍ଷଣାବେକ୍ଷଣ ଦାୟିତ୍ୱ ଏହି ସଂସ୍ଥା ଉପରେ ନ୍ୟସ୍ତ ହେଲା। ଆଗାମୀ ଭିଡ଼ିଓରେ ଆମେ ଶ୍ରୀମନ୍ଦିରର ପାଚେରୀ ତଥା ଦ୍ୱାର ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ ଟିଭି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।